ଜମି ପଟା। ସରକାରୀ ଯୋଜନାରୁ ବଞ୍ଚିତ 931 ପରିବାର। କେବେ ଦୁଃଖ ଶୁଣିବେ ସରକାର? ଖୋର୍ଦ୍ଧା ଟାଙ୍ଗି ବ୍ଲକରେ 931 ଟି ଶରଣାର୍ଥୀ ପରିବାରକୁ ମିଳିନି ଜମି ପଟା। 1950 ମସିହାରେ 6ଟି କଲୋନିରେ 931 ଟି ପରିବାରକୁ ଥଇଥାନ କରିଥିଲେ କେନ୍ଦ୍ର ସରକାର। ଲୋକେ ଘରଦ୍ୱାର କରି ସ୍ଥାୟୀ ଭାବେ ରହୁଥିବା ବେଳେ ଏଯାଏଁ ଜମିପଟା ସମସ୍ୟାର ସମାଧାନ କରିପାରିନାହାନ୍ତି ରାଜ୍ୟ ସରକାର। ଫଳରେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏହାର ସମାଧାନ ପାଇଁ 6ଟି କଲୋନିର ମୁଖିଆଙ୍କୁ ନେଇ ଏକ ଆଞ୍ଚଳିକ କମିଟି ଗଠନ ହୋଇଛି। ରାଜ୍ୟ ସରକାର ଶୀଘ୍ର ପଟ୍ଟା ଦେବାର ବ୍ୟବସ୍ଥା ନକଲେ ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଶରଣାର୍ଥୀ। ଆଜ୍ଞା, ଆମେ 1950 ମସିହାରେ ଏଠି ଆସିକରି ଅଛୁ, 72 ବର୍ଷ ହେଇଗଲାଣି। ଏ 72 ବର୍ଷ ଭିତରେ ଆମର ଯେଉଁ ସମସ୍ୟା ଆପଣମାନେ ଆସିଛନ୍ତି ଆପଣମାନଙ୍କୁ ଜଣାଇବା ଦରକାର, କାରଣ ସରକାରର କାନରେ ପାଣି ପଶୁନାହିଁ। କାରଣ 72 ବର୍ଷ ଭିତରେ ଆମ ପିଲାମାନଙ୍କର ଆର୍ୱାର୍ କରେକ୍ସନ୍ ନହେବା ଯୋଗୁଁ ତାଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି, ଏବଂ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ କେତେ କଲେକ୍ଟର ଗଲେଣି, କେତେ ମୁଖ୍ୟମନ୍ତ୍ରୀ ଗଲେଣି, କିନ୍ତୁ ସେମାନେ କର୍ମଗୋଚର କରୁନାହାନ୍ତି। ଯଦି ଏ ବିଧାନସଭା ପୂର୍ବରୁ ଆମ୍ଭମାନଙ୍କର ଆର୍ୱାର୍ କରେକ୍ସନ୍ ନ କରନ୍ତି ସରକାର, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ, ଦରକାର ପଡ଼ିଲେ ବିଧାନସଭା ମଧ୍ୟ ଆମେ ଘେରାଉ କରିବା ପାଇଁ ବାଧ୍ୟ ହେବୁ। ଆମେ ଯେଉଁ ଶୁଣୁଛୁ 70 ବର୍ଷ ହେଲା, 72 ବର୍ଷ ହେଲା ଆମର ଏଠି ପୂର୍ବପୁରୁଷମାନେ ଏଠି ଆସିଛନ୍ତି ଭିଟାମାଟିକି, କିନ୍ତୁ ଦୁଃଖର କଥା ହେଉଛି ଆମକୁ ଯେଉଁ ଭିଟାମାଟିର ପଟା ଦିଆଯାଇଛି, ଯାହାକୁ ଆମେ ଏବେ ଜାଣୁଛୁ ଯେ କେ ଫର୍ମ ପଟା, ଯେଉଁଟା ଦ୍ୱାରା ଆମର କିଛି ହୋଇପାରୁନାହିଁ। ଆପଣମାନେ ବେଟର୍ ଜାଣିଥିବେ, ପାଠଶାଢ଼ ପଢ଼ିଲୁ, ବାପା ମା' ପାଠଶାଢ଼ ପଢ଼ିଲେ, ଆମେ ମଧ୍ୟ ଆମର ପିଲାମାନଙ୍କୁ ପାଠଶାଢ଼ ପଢ଼ଉଛୁ, କିନ୍ତୁ ଭବିଷ୍ୟତ ଆମର ଅନ୍ଧକାର। କାରଣ ହେଉଛି କେ ଫର୍ମ ପଟା ମିଳିବା ଦ୍ୱାରା ଆମକୁ ନା କୌଣସି ଗୋଟେ କାଷ୍ଟ ସାର୍ଟିଫିକେଟ୍ ହେଉ କି ଗୋଟେ ଅଲଗା ଯେକୌଣସି ସାର୍ଟିଫିକେଟ୍ ହେଉ, ସେଗୁଡ଼ା ସବୁ ମିଳିପାରୁନି। ବାକି ଆମର ଓରିଜିନାଲ୍ ପଟା ନଥିବା ଯୋଗୁଁ ଆବାସ ଯୋଜନାର ଘରେ ଖଣ୍ଡ ମଧ୍ୟ ଲୋକଙ୍କୁ ମିଳିପାରୁନି। ପଟା ସମସ୍ୟାର ସମାଧାନ ପାଇଁ 2-2 ଥର ବିଧାନସଭାରେ ଦାବି ଉପସ୍ଥାପନ କରିଛନ୍ତି ବେଗୁନିଆ ବିଧାୟକ, ଖୋର୍ଦ୍ଧା ବିଧାୟକ ଓ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ, କିନ୍ତୁ ଏଯାଏଁ ଏହାର ସମାଧାନ ହୋଇପାରିନାହିଁ। 28 ନଭେମ୍ବରରେ ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଧାନସଭାରେ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ 931 ପରିବାରକୁ ଇନକମ୍ ସାର୍ଟିଫିକେଟ୍ ମିଳିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତେବେ ସମସ୍ୟା କେବେ ସମାଧାନ ହେଉଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତି MLA MP ଇଭିନ୍ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯାଇ ଖୋଚେଇଛୁ, ଆମର ଜାତିଠୁ ଆରମ୍ଭ କରି ସଠିକ୍ ପଟ୍ଟା ପ୍ରଦାନ କରାଯାଉ, ଇଏ କଥା କହିସାରିଲା ମଧ୍ୟ କୌଣସି କଥା କର୍ଣ୍ଣଗୋଚର ଏ ସରକାର କଲେ ନାହିଁ। ଯାହାଫଳରେ କି ଆମର କମିଟି ବର୍ତ୍ତମାନ ନିଯୁକ୍ତି ହେଲା, ଯେ କମିଟି ମାଧ୍ୟମରେ ଆମେ ସବୁବେଳେ ଯାଉଛୁ, କଲେକ୍ଟର, RDC ଏବଂ ବହୁତ ଅଫିସର ମହଲ ମଧ୍ୟ ଆମେ ଯାଇ କହିଛୁ, ବୁଝେଇଛୁ, ଆମ କଥା ଶୁଣୁନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ଏଇ ପଟ୍ଟା ସଂଶୋଧନ କରାନଯାଏ ଏବଂ ଆମମାନଙ୍କୁ ସଠିକ୍ ପଟ୍ଟା ପ୍ରଦାନ ନ କରନ୍ତି, ଆମେମାନେ ପିଲାମାନେ ଭବିଷ୍ୟତରେ ଏ ଅନ୍ଧାର ଭିତରେ ରହିବେ। ତେଣୁ ଆମେ ପଦକ୍ଷେପ ନେଇଛୁ ଏବଂ ନବୁ, ଯାହାଫଳରେ ଆଗାମୀ ବିଧାନସଭାରେ ଯଦି ଏ ପୂର୍ଣ୍ଣାଙ୍ଗ ଭାବରେ ସମ୍ପୂର୍ଣ୍ଣ ଭାବରେ ସଠିକ୍ ପଟ୍ଟା ଆମକୁ ପ୍ରଦାନ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆମର ଏଇ ରାଜରାସ୍ତା ଆମେ ଓହ୍ଲାଇବୁ, ଦରକାର। ଆଜିକି 70 ବର୍ଷ ହେଲା ସେମାନେ ଅରିଜିନାଲ୍ ପଟ୍ଟା ନ ପାଇବାରୁ, ତାଙ୍କର ଆର୍ୱାର୍ କରେକ୍ସନ୍ ନ ହେବାରୁ ସେମାନଙ୍କ ପିଲାମାନେ କାଷ୍ଟ ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କର ବହୁତ ସମସ୍ୟା ହେଉଛି ଚାକିରି ପାଇବା ପାଇଁ। ମୁଁ ବିଧାନସଭାରେ ବି କୋଶ୍ଚିନ୍ କରିଥିଲି, ପୂର୍ବ ବିଧାନସଭାରେ ଆମେ ଆମର ସ୍ଥାନୀୟ ବିଧାୟକ ଜିତୁ ବାବୁ, ଆମର ଏହା ପୂର୍ବରେ ଥିଲେ ଆମର ବିଧାୟକ ଥିଲେ ଆମର ସାହୁ ବାବୁ ଥିଲେ, ଯିଏକି ସମସ୍ତେ ଆମେ ଲାଗିଛୁ, ଚେଷ୍ଟା କରୁଛୁ। ବର୍ତ୍ତମାନ ଏବେ ବି କଲେକ୍ଟରଙ୍କ ସହିତ କଥା ହେଇଛି, ଏବେ ଆସିଲା ବେଳେ କଲେକ୍ଟର ସାହେବ ମୋତେ ଫୋନ୍ କରୁଥିଲେ, ଗାଡ଼ିରେ ମୁଁ ଥିଲି, ସେ କହିଲେ ମୁଁ ଯାଇଥିଲି, ମୁଁ ତହସିଲଦାରଙ୍କ ଦାୟିତ୍ୱ ଦେଇଛି, ତହସିଲଦାର ତୁରନ୍ତ ସେଗୁଡ଼ାକ ଆର୍ୱାର୍ କରେକ୍ସନ୍ ପାଇଁ ପଦକ୍ଷେପ ନେବେ ଏବଂ ସର୍ଭେ କରିକି ମୋତେ ଜଣାଇବେ। ଲୋକେ ଇନକମ୍, ରେସିଡେଣ୍ଟ ଓ କାଷ୍ଟ ସାର୍ଟିଫିକେଟ୍ ପାଇଁ ସମସ୍ୟା ଭୋଗୁଥିବା ବେଳେ କେବେ ସରକାରଙ୍କ ନିଦ ଭାଙ୍ଗୁଛି ତାହାକୁ ଅପେକ୍ଷା।